ଆପଣ ମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ସ୍ୱାଗତ କରୁଛି ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ୍ ସିରିଜ୍ରେ। ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ୍ ସିରିଜ୍ରେ ଏକଦମ ଛୋଟିଆ କନସେପ୍ଟଟେ ବୁଝିବା, ଯାହାର ନାଁ ହେଉଛି ଜିରୋ ଆୱାର। ଏ ଜିରୋ ଆୱାରଟା ଜାଣନ୍ତୁ, ଜିରୋ ମାନେ କ'ଣ? ଆପଣ ଦେଖିଥିବେ ରେଲୱେ ଷ୍ଟେସନ ବା ଘଡ଼ିରେ ଦେଖିବେ ଜିରୋ ଜିରୋ ଲେଖାହେଇଛି, ମାନେ ବାରଟା। ଦିନ ବାରଟାରୁ ଗୋଟେ ପର୍ଯ୍ୟନ୍ତ ଯେଉଁ ସେସନ୍ ହୁଏ ବା ଯେଉଁ ସେସନ୍ ପାର୍ଲାମେଣ୍ଟରେ ଅଛି ତାକୁ କହନ୍ତି ଜିରୋ ଆୱାର। ସୋ ହ୍ୱାଟ୍ ଇଜ୍ ଜିରୋ ଆୱାର? ଜିରୋ ଆୱାର କ୍ୟାନ୍ ବି ଡିଫାଇଣ୍ଡ ଆଜ୍ ଦ ଟାଇମ୍ ଲିମିଟ୍ ଫ୍ରମ୍ 12 PM ଟୁ 1 PM, ଦ୍ୟାଟ୍ସ ୟୁର ଜିରୋ ଆୱାର। ଆଉ ଇଏ ଜିରୋ ଆୱାରଟା ଆକ୍ଚୁଆଲି ସମ୍ବିଧାନରେ ନାହିଁ, ଦେର୍ ଇଜ୍ ନଥିଙ୍ଗ ରିଗାର୍ଡ଼ିଂ ଜିରୋ ଆୱାର ଇନ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ। ଆକ୍ଚୁଆଲି ଏଇଟା ଗୋଟେ ମାନେ ଜାଣନ୍ତୁ ଇଣ୍ଡିଆନ୍ ଟ୍ରାଡ଼ିସନ୍ ବା ଇଣ୍ଡିଆନ୍ କନଭେନସନ୍ ପାର୍ଲାମେଣ୍ଟ ସିଷ୍ଟମରେ ଡେଭଲପ୍ ହେଇଛି। ସୋ ଦେର୍ ଇଜ୍ ନୋ ସଚ୍ ୱାର୍ଡ ରିଗାର୍ଡ଼ିଂ ଜିରୋ ଆୱାର ଇନ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ। ହାଉଏଭର୍ ଇନ୍ ଦ ପାର୍ଲାମେଣ୍ଟାରୀ ସିଷ୍ଟମ ଜିରୋ ଆୱାର ହାଜ୍ ବିନ୍ ଡେଭଲପ୍ଡ ଆଜ୍ ଏ କନଭେନସନ୍। ୟୁ କ୍ୟାନ୍ ସେ ଇଟ୍ ଇଜ୍ ଦ ଟାଇମ୍ ବିଟୱିନ୍ କୋଶ୍ଚିନ୍ ଆୱାର, ଏଣ୍ଡ ଅଫ୍ କୋଶ୍ଚିନ୍ ଆୱାର ଆଣ୍ଡ ଏଜେଣ୍ଡା। କୋଶ୍ଚିନ୍ ଆୱାରଟା 11:00 ଅଛି, 12:00ରୁ ଗୋଟେ ଯେଉଁ ଅଛି ସେଇ ସମୟଟାକୁ କହନ୍ତି ଜିରୋ ଆୱାର। ଏତିକି ହେଉଛି କଥା, ବେଶୀ କିଛି ନାହିଁ। ୱିଶ୍ ୟୁ ହାପି ଲର୍ଣ୍ଣିଂ। ଥ୍ୟାଙ୍କ ୟୁ ଭେରି ମଚ୍।